ତୋ ସାଙ୍ଗମାନେ କାଲି ସନ୍ଧ୍ୟା ପାଖରୁ ମାନେ 104 ଜ୍ୱର ଔଷଧ ଟିକେ ମେଡିସିନ୍ ଖାଇଦିଏ, ତାପରେ କଥା ହେବି। ଦେ ବାବା ଦେ ପାଣି। ଆଜି ଯେହେତୁ ଜ୍ୱର ନା, ମୋତେ ଆଉ କିଛି ତାକତ ନାହିଁ ରାନ୍ଧିବା ପାଇଁ, ସେଥିପାଇଁ ଆଜି ପେଜ ଭାତ ପାଣି ପ୍ରଥମେ ବସେଇ ଦେଉଛି। ପାଣିଟା ଗରମ ହେଲା ପରେ ଚାଉଳ ଦେବା। ଏଠି ପୋଟଳ ଆଉ ଆଳୁ ନେଇଛି, ତାକୁ ଏବେ ପ୍ରେସର୍ କୁକର୍ରେ ସିଝେଇ ଦେବା। ଆଉ ଟିକେ ଏଗୁଡ଼ାକୁ ନା ସିଝିଗଲାଣି, ଟିକେ ଭାଙ୍ଗି ଦେବା। ଭାଙ୍ଗିଦେଲେ ନା ଆ ଭିତରୁ ଗରମ ଭାପଟା ବାହାରିଗଲେ ନା ପୁରା, ମାନେ ଆଳୁ ଭର୍ତ୍ତାଟା ନା ପୁରା ଝୁରଝୁରିଆ ହୁଏ। ଆଉ ଯଦି ସେମିତିକା ଆମେ ରଖିଦେବା ନା ନ ଭାଙ୍ଗିକି, ତ ମାନେ ପାଣି ପାଣି ହୁଏ, ଭଲ ଲାଗେନି ଭର୍ତ୍ତା। ତ ପୋଟଳରୁ ବି ପାଣି କାଢ଼ିଦେବା। ପାଣି ଯେତେବେଳେ ଦେଖିବେ କମିଗଲାଣି ନା, ପାଣି ଆଉ ଟିକେ ଟିକେ ଦେଇଦେବେ। ଆଉ ପୁରା ହାଇ ଫ୍ଲେମ୍ରେ ବସେଇବେନି, ଧିମା ଆଞ୍ଚରେ ଆମେ ବସେଇବା। ଆଉ ତାକୁ ମଝିରେ ମଝିରେ ଘାଣ୍ଟି ଦେଉଥିବେ, ନହେଲେ ତଳି ଲାଗିଯିବ ପୁରା, ଯେମିତିକା ପେଜଟା ପୁରା ଭାତ ସହିତ ଲାଖିଯିବ। ତ ଚାଲନ୍ତୁ ଏବେ ଆଳୁ ପୋଟଳର ଭର୍ତ୍ତା ବନେଇବା। ଏଇଠି ମୁଁ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଚପରରେ ସାହାଯ୍ୟରେ ପୁରା ଛୋଟ ଛୋଟ କାଟି ନେଇଛି। ରସୁଣ 5-6 କଷା ରସୁଣ ନେଇଛି। ଆପଣ ଆପଣଙ୍କର ମାନେ କେତିକି ଭର୍ତ୍ତା ବନାଉଛନ୍ତି ସେଇ ତାକୁ ଦେଖିକି ଆପଣ ନେବେ। ରସୁଣ ଅଦା ବେଶୀ ୟୁଜ୍ ହେବନି, ବେଶୀ କଲେ ଭଲ ଲାଗିବନି। ଗୋଟେ ଲଙ୍କା 5-6ଟି ନେଇଛି ରସୁଣ କଲା, ଆଉ ଛୋଟ ଖଣ୍ଡେ ଅଦାଟେ, ମାନେ ଅଦା ପୁରା ଅଳ୍ପ ୟୁଜ୍ ହେବ। ଆଉ ଭୁଷୁଙ୍ଗ ପତ୍ର ନେଇଛି ମୁଁ ଏଇଠି, ଲଙ୍କା ଅଦା ଆଉ ରସୁଣକୁ ଛେଚିଦେବି, ତା ସାଙ୍ଗରେ ଅଳ୍ପ ଭୁଷୁଙ୍ଗା ପତ୍ର ଛେଚିବି, ଆଉ ଅଧା ମୁଁ ବଘାରିଲା ବେଳେ ଦେବି। ତ ଏଇଟାକୁ ଛେଚି ନେବା। ଏଠି କଢ଼େଇ ବସେଇ ଦେଇଛି, ତ ସୋରିଷ ତେଲ ଦେବା। ସୋରିଷ ତେଲରେ ହିଁ କରିବେ, ସୋରିଷ ତେଲ ଦେବା। ତାପରେ ତେଲ ଗରମ ହେଇଗଲା ପରେ ଗୋଟା ସୋରିଷ ଖାଲି ଅଳ୍ପ ଦେବା। ତାପରେ ଫୁଟିଲା ପରେ ପିଆଜକୁ ଦେଇଦେବା। ଆମେ ଆଉ ଯେ ଟିକେ ରଖିଥିଲେ ଭୁଷୁଙ୍ଗା ପତ୍ରକୁ ଦେଇଦେବା। ଆଳୁ ଭର୍ତ୍ତା ତ ସମସ୍ତଙ୍କ ଘରେ ହଉଥିବ, ଭର୍ତ୍ତା ମାନେ ଆଳୁ ପୋଟଳ ଏସବୁ ଭର୍ତ୍ତା ହଉଥିବ, କିନ୍ତୁ ଥରେ ଏମିତିକା କରିକି ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଏଇ ସମୟରେ ରସୁଣ ଅଦା କଞ୍ଚା ଲଙ୍କା ଭୁଷୁଙ୍ଗା ପତ୍ର ଯେ ଆମେ ଛେଚିକି ରଖିଥିଲେ, ଆଉ ଛେଚିବେ ଯେତେବେଳେ ନା ଏଇଟା ଟିକେ ଭଲକି ଛେଚିଦେବେ, ମାନେ ଯେମିତି ପୁରା ପ୍ଲେନ୍ ହେଇଯିବ, ବହୁତ ବଢ଼ିଆ ଲାଗିବ ତା ଟେଷ୍ଟ। ଆଉ ଆଜି ତ ବର୍ଷା ଛାଡ଼ୁନି, ମୁଁ ଏଠି ନଣଙ୍କ ପାଖରେ ରହିଛି ଭୁବନେଶ୍ୱରରେ, ବର୍ଷା ଛାଡ଼ୁନି। ତାପରେ ଆଜି ବି ମୁଁ ପଳେଇ ଯାଇଥାନ୍ତି, କିନ୍ତୁ ଯେହେତୁ ଜ୍ୱର 104 ଜ୍ୱର ମୋତେ, ତ ସେଇଥିପାଇଁ ଆଜି ଆଉ ଯାଉନି ମୁଁ। ଯଦି କାଲିକି ଟିକେ କମିଯାଇଥିବ ଜ୍ୱର, ତ ମୁଁ ପଳେଇଯିବି। ତାକୁ ଟିକେ ଆମେ ଭାଜିବା ପାଇଁ ଦେବା। ସେତେ ସମୟ ଭିତରେ ତାକୁ ପୁରା ସ୍ମାସ୍ କରିନେବା। ଆମର ହେଇଗଲାଣି ପିଆଜ ରସୁଣ ସବୁ, ଆଞ୍ଚକୁ ପୁରା ସିମ୍ କରିଦେବେ। ତାପରେ ଆମେ ଏଠି ଚକଟିକି ଯିଏ ରଖିଥିଲେ ଆଳୁ ଆଉ ପୋଟଳକୁ ପକେଇବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଆପଣ ଆପଣଙ୍କର କେତେ କ୍ୱାଣ୍ଟିଟିରେ କରୁଛନ୍ତି ଦେଖିକି ଲୁଣ ଦେବେ। ତାପରେ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର୍, ସବୁ ଆମେ ମିକ୍ସ କରିନେବା। ଆଉ ଟିକେ ଆକୁ ସିମ୍ରେ ବସେଇକି ବାରମ୍ବାର ଘାଣ୍ଟିବା, ମାନେ 5-7 ମିନିଟ୍ ଆକୁ ଭଲକି ଆମେ ଟିକେ ଭାଜିବା। ଲାଷ୍ଟରେ ଟିକେ ଧନିଆ ପତ୍ର ଦେବା।
ରେଡି ହେଇଗଲା ଆମର ଆଳୁ ପୋଟଳର ଭର୍ତ୍ତା। ତ ପେଜୁଆ ଭାତ ସାଙ୍ଗରେ ମୁଁ ଆଜି ଦହି ଆଚାରର ପାଗ ବନଉଛି। ତ ଦହି ନେଇଛି ଏଠି, ତା ସାଙ୍ଗରେ ଆମ୍ବ ଲେମ୍ବୁ ମିଶିକି ଆଚାର, ମାନେ ଏଇଟା ଘର ତିଆରି ଆଚାର, ବେଶୀ ଖଟା ହେଇନି। ଗଲା ତାପରେ ଧନିଆ ପତ୍ର, ତାପରେ ଏଠି ପିଆଜକୁ ପୁରା ଛୋଟ ଛୋଟ କାଟିକି ନେବେ। ତାପରେ ଏଠି ରସୁଣ ନେଇଛି ମୁଁ ପାଞ୍ଚ କୋଷା, ଟିକେ ଭୁର୍ସୁଙ୍ଗା ପତ୍ର, ତାକୁ ବି ଆମେ ଟିକେ ଛେଚି ଦେବା, ଆଉ ଏଇଟା ଖଦଡ଼ା କରିକି ଛେଚିବେ। ତାପରେ ସେଇ ଛେଚାକୁ ପକେଇଦେବା, ତାପରେ ଟିକେ ଧଳା ଲୁଣ, ଟିକେ କଳା ଲୁଣ ଦେବା। ଟିକେ କଳା ଲୁଣ, ତାପରେ ତାକୁ ସବୁ ଭଲକି ଆମେ ଚକି ନବା। ତ ବହୁତ ବଢ଼ିଆ, ମାନେ ଆଜି ବର୍ଷା ପାଗ, ମୋର ବି ଜରୁଆ ପାଟି, ତ ଏଇଟା ଟିକେ ରୁଚିବ, ତ ସେଇଥିପାଇଁ ଆଜି ଆଉ ବେଶୀ କିଛି ରନ୍ଧା ନାହିଁ, ଦେହ ଭଲ ନାହିଁ, ତ ସେଇଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପେଜୁଆ ଭାତ ହେଇଗଲାଣି, ଆଉ ଖାଲି ଜଷ୍ଟ 2-3 ମିନିଟ୍ ଗଲେ ନା ପୁରା ପେଜଟା ଲାଗିଯିବ ଭାତ ସାଙ୍ଗରେ, ତ ରେଡି ହେଇଯିବ, ଗ୍ୟାସ୍କୁ ଆମେ ଅଫ୍ କରିଦେବା। ସାଙ୍ଗମାନେ ଲଞ୍ଚ ରେଡି କରିସାରିଲେଣି, ଆସ ସବୁ ବସିଛ, ମୁଁ ବାଢ଼ିଦେବି। ତ ଆଜି ଦେଖେଇଲି ଆପଣମାନଙ୍କ ସାଙ୍ଗରେ ଆଉ ପାଗ ସବୁ କେମିତି ଦେଖୁଛନ୍ତି, ବର୍ଷା ପାଗ, ଚାଲନ୍ତୁ ବାଢ଼ିବା ଏବେ। ତ ଆଜି ଲଞ୍ଚରେ ପେଜୁଆ ଭାତ, ଜଣେ ଭଉଣୀମାନେ ଲେଖିଥିଲେ ଦିଦି ପେଜୁଆ ଭାତର ରେସିପି କୁହନ୍ତୁ, ତ ପେଜୁଆ ଭାତରେ ଟିକେ ଲୁଣ ପଡ଼ିବ, ନହେଲେ ଫସ୍କା ଲାଗିବ। ଲୁଣ, ଘିଅ, ଲେମ୍ବୁ, ଏଇଟା ହେଉଛି ବାଦାମ ଚଟଣି, ଏଇଟା ହେଉଛି ଦହି ଆଚାରର ପାଗ, ଆଉ ଏଇଟା ହେଉଛି ଆଳୁ ପୋଟଳର ଭର୍ତ୍ତା। ଘିଅ, ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ ପେଜୁଆ ଭାତରେ, ବଢ଼ିଆ ଲାଗିବ। ହାତରେ ଖାଉ, ଟେଷ୍ଟଟା ଆସିବ, ବହୁତ ଗରମ, ଖଟା ଟିକେ ହାପୁର, ଜମି।